ନମସ୍କାର। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଆପଣ ଯଥାଶୀଘ୍ର ଏଇ କାମଟି କରିନିଅନ୍ତୁ। କି କାମ? ଆପଣ ଯେତେବେଳେ ସୁଭଦ୍ରା ଯୋଜନା ନୂତନ ଭାବେ ଆପ୍ଲାଏ କରିଥିଲେ ଏବଂ ପ୍ରଥମ କିସ୍ତିଟି ପାଇସାରିଛନ୍ତି, ସେ ସମୟରେ ବହୁତ ଗୁଡ଼ିଏ ହିତାଧିକାରୀ ଅଛନ୍ତି ଯେଉଁମାନେ କି ବିନା ବାୟୋମେଟ୍ରିକ୍ କିମ୍ବା ବିନା OTP ସାହାଯ୍ୟରେ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ। ସେମାନଙ୍କ ବର୍ତ୍ତମାନ KYC ବା ବାୟୋମେଟ୍ରିକ୍ ଦରକାର ପଡ଼ୁଛି। ଆପଣମାନେ ସୁଭଦ୍ରା ଯୋଜନା ଯେଉଁ CSC ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ସେଠି ଯାଇ ଥରେ ପଚାରି ବୁଝନ୍ତୁ ଯେ ତାଙ୍କର ଯେ ମୋର KYC ବା ବାୟୋମେଟ୍ରିକ୍ କରିବାର ଆବଶ୍ୟକ ଅଛି ନା ନାହିଁ। ଥରେ ବୁଝି ନିଅନ୍ତୁ। ମାର୍ଚ୍ଚ ପୂର୍ବରୁ ବା ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ କରିନିଅନ୍ତୁ ଏ କାମଟି।